ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ରୋଜାସ୍ କିଚେନ୍କୁ ଆଜି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ଜନ୍ମାଷ୍ଟମୀରେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ରେସିପି ହେଉଛି ଛଚିନ୍ଦ୍ରା ପିଠଉ। ଚାଲନ୍ତୁ ଦେଖିବା କେମିତି। କିଛି ଅରୁଆ ଚାଉଳକୁ ଆମେ ପାଣି ଦେଇ କିଛି ସମୟ ପାଇଁ ଭିଜେଇକି ରଖିଦେବା। ତାପରେ ଆମେ ଛଚିନ୍ଦ୍ରାକୁ ଭଲ ଭାବରେ ଧୋଇ ନେବା। ତାକୁ ଛୋଟ ଛୋଟ ପିସ୍ କରିକି ଆମେ କାଟି ନେଇଯାଏ। ସେଥିରେ ଅଳ୍ପ ଲୁଣ ଦେଇ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା, ଯେଉଁଥିପାଇଁ ସେଥିରେ ଯାହା ବି ପାଣି ଥିବ ସବୁ ବାହାରିଯିବ ଛଚିନ୍ଦ୍ରାରୁ। ଛଚିନ୍ଦ୍ରା 10 ମିନିଟ୍ ରେଷ୍ଟ କରିବା ଭିତରେ ତ ଚାଲନ୍ତୁ ଆମେ ତା ଭିତରେ ଚାଉଳକୁ ବାଟି ନେବା। ସେଥିରେ ଅଦା, ଶୁଖିଲା ଲଙ୍କା, ଜିରା, ଅଳ୍ପ କିଛି ପାଣି ଦେଇ ତାକୁ ଭଲ ଭାବରେ ପେଷ୍ଟ କରିନେବା। ଏବେ ଦେଖନ୍ତୁ, ଆମର ଚାଉଳ ବଟା ରେଡ଼ି ହେଇଗଲା। ତାକୁ ଏକ ଜାଗାକୁ ବାହାର କରି ନେଇ ସେଥିରେ ଆମେ ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଲୁଣ, ଲଙ୍କା ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ସେଥିରେ ରଖିଦେବା ଛୋଟ ଛୋଟ କାଟିକି ପିଆଜକୁ ଆଡ଼୍ କରିଦେବା। ଦେଖନ୍ତୁ, ଆମର ଏବେ 10 ମିନିଟ୍ ହୋଇଗଲାଣି। ଦେଖନ୍ତୁ କେତେ ସାରା ପାଣି ବାହାରିଛି ଛଚିନ୍ଦ୍ରାରୁ। ତ ପାଣି ରହିଲେ ନା କ'ଣ ଆମର ସେତେ କ୍ରିସ୍ପି ଆସିବନି, ତ ସେଥିପାଇଁ ତ ଭଲ ଭାବରେ ତାକୁ ଚିପୁଡ଼ିକି ଛଚିନ୍ଦ୍ରାକୁ ସେ ଚାଉଳ ବଟାରେ ଆଡ଼୍ କରିଦେବା। ଏ ପାଣିକୁ ଫୋପାଡ଼ିବେନି। ଯଦି ଆମର ନେକ୍ସଟ ପାଣି ଦରକାର ପଡ଼େ କେବେ, ତ ସେଥିରେ ଆମେ ଆଡ଼୍ କରିପାରିବା ପଛରେ। ଗୋଟେ ପ୍ୟାନ୍ରେ ତେଲ ନେଇ ତେଲ ଦେଇଦେବା। ଏବେ ସେ ଛଚିନ୍ଦ୍ରାକୁ ଆମେ ପ୍ୟାନ୍ରେ ଦେଇଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଗ୍ୟାସ୍କୁ। ପ୍ୟାନ୍ରେ ଯେତିକି ବି ଜାଗା ହେବ ଛଚିନ୍ଦ୍ରା ପିଠଉ, ଆପଣ ସେଇ ହିସାବରେ ଦେବେ। ମୋର ଏଠି ବଡ଼ ପ୍ୟାନ୍, ତ ସେଥିପାଇଁ ମୋର 6ଟା ପିଠଉ ହେଇଗଲା। ଏବେ ଦେଖନ୍ତୁ, ଟିକେ ଚାରିକଡ଼ ଯାକ ତେଲ ଟିକେ ବୁଲେଇ ନେଉଛି। ଏବେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ନେଉଟାଇ ଦେବା। ଦେଖନ୍ତୁ, ଆମର ଏବେ ଭଲସେ ହୋଇଗଲାଣି। ତାକୁ ଏବେ ବାହାର କରି ନେବା। ଆଉ ଯେତିକି ବାକି ଅଛି ତାକୁ ପୁଣି ଥରେ ତେଲ ଦେଇ ପୁଣି ତାକୁ ପ୍ୟାନ୍ରେ ଦେଇଦେବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଛଚିନ୍ଦ୍ରା ପିଠଉ। ଏଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣ ବି ଥରେ ଟ୍ରାଏ କରନ୍ତୁ। ଏବେ ଆମର ଲଞ୍ଚ ଥାଳି ରେଡ଼ି କରିବା। ଭାତ, ଡାଲମା, ଜହ୍ନି ଆଳୁ ରାଇ, ଆମର ହେଇଛି ଛଚିନ୍ଦ୍ରା ପିଠଉ ଆଉ କଲରା ଚିପ୍ସ। ଆପଣମାନଙ୍କୁ ଆଜିର ମୋର ଏଇ ରେସିପିଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। Thank you.